କେହି ସତ କହିଛି କି କମ୍ ସୁନ୍ଦର ଥିବା ମଣିଷଙ୍କ ହୃଦୟ ବହୁତ ସୁନ୍ଦର ହୋଇଥାଏ। କାଲି ପର୍ଯ୍ୟନ୍ତ ମୁଁ ଆଉ କେବଳ ମୁଁ ଥିଲି ତୋ ଜୀବନ। ଏମିତି କିଏ ଆସିଗଲା ତୋ ଜୀବନରେ, ଯାହା ପାଇଁ ଆଜି ମୋ କଥା ତୋର ଟିକେ ବି ମନେ ପଡ଼ୁନି। ପ୍ରେମର ପ୍ରଥମ ସୋପାନ ଏହା ହୋଇଥାଏ କି ପ୍ରେମକୁ ପ୍ରେମର ବିଶ୍ୱାସ ଦରକାର, କାରଣ ପ୍ରେମରେ କୌଣସି ସନ୍ଦେହ ପାଇଁ ସ୍ଥାନ ନଥାଏ। ଛତା ଆଉ ଦିମାଗ ସେତେବେଳେ କାମ କରେ ଯେବେ ଖୋଲା ଥାଏ, ବନ୍ଦ ହୋଇଗଲେ ଏ ଦୁହେଁ ବୋଝ ଭଳି ହୋଇଯାଏ। ବହୁତ ଥକି ପଡ଼ିଲାଣି ନିଜକୁ ପ୍ରମାଣ କରି କରି। ମୋ ପ୍ରମାଣ କରିବାର ବାଟ ଭୁଲ ହୋଇପାରେ, କିନ୍ତୁ ତୁମ ପାଇଁ ଥିବା ପ୍ରେମ ନୁହେଁ। ନାରୀ ଭାରି କୋମଳମତି ହୋଇଥାଏ, ପୁରୁଷ କିନ୍ତୁ ଭାରି କଠୋର ହୋଇଥାଏ। ନାରୀ ପୁରୁଷର ମାଡ଼ ସହକାରେ ସହିଯାଏ, କିନ୍ତୁ ପୁରୁଷ ନାରୀର ସାମାନ୍ୟ ଉଚ୍ଚ ସ୍ୱରକୁ ବି ସହିପାରିନଥାଏ। ତାଙ୍କ କୋଳରେ ସୁଖ ସ୍ୱର୍ଗର, ତାଙ୍କ ଚାରିପଟେ ତୀର୍ଥ ଚାରି ଧାମର। ସେଥିପାଇଁ ମୁଁ କୁହେ, ବାପ ମା ଭଗବାନଙ୍କ ଅବତାର, ଆଉ ଯେଉଁଠି ସିଏ ରୁହନ୍ତି ତାହା ଏକ ମନ୍ଦିର। ମନ ଉଦାସ ହୋଇଗଲେ ଗୋଟିଏ କାମ କର, ଭିଡ଼ ଭିତରୁ ବାହାରି ଯାଇ ନିଜକୁ ଟିକେ ସମୟ ଦିଅ। ଘନ ଅନ୍ଧାର ଭଳି ଭୟଙ୍କର ପରିସ୍ଥିତିରେ ହିଁ ଲୋକଙ୍କ ଅସଲି ଚେହେରା ଭଲସେ ଦେଖାଯାଏ। ଅତି ସୂର୍ଯ୍ୟ କିରଣରେ ତ ପାଣି ବି ଚାନ୍ଦି ଭଳି ଚମକ ଦିଏ। ଅଧା ଜୀବନ କଟିଗଲା, ହେଲେ ଗୋଟିଏ କଥା ବୁଝି ହେଲାନି, ଯାହାକୁ ଆମେ ଅଧିକ ଭଲ ପାଇଯାଏ ସିଏ ଆମକୁ ଶସ୍ତା ମଣିଷ କାହିଁକି ଭାବି ନିଅନ୍ତି। ମୋ ବିଶ୍ୱାସ ହିଁ ଗଭୀର ଥିଲା, କିନ୍ତୁ ଦୁନିଆର ଲୋକମାନେ ଭାରି ଅବିଶ୍ୱାସୀ ଆଉ କପଟି ବାହାରିଲେ। ନିରୀହ ଦେଖାଯାଉଥିବା ସୁନ୍ଦର ମୁହଁ ପ୍ରାୟତଃ ଅଧିକ ଧୋକାବାଜ ହୋଇଯାଆନ୍ତି। ଭାବୁଥିଲି ଭଗବାନ ଜୀବନ ଦେଇଛନ୍ତି, କାହା କାମରେ ଆସିବି ଆଉ ଗାନ୍ଧିଜୀଙ୍କ ଭଳି ହେବି ବୋଲି। ଏବେ ଜାଣିଲି ବଞ୍ଚିବା ପାଇଁ ବି କିଛି କାଗଜ ଦରକାର, ଯେଉଁଥିରେ ଗାନ୍ଧୀ ଫଟୋ ଲୋଡ଼ା ବୋଲି।